ଚନ୍ଦ୍ରଯାନ 3 ଅବତରଣ ନିଶ୍ଚୟ ସଫଳ ହେବ, ଏହା କହିଛନ୍ତି ଭାରତୀୟ ବୈଜ୍ଞାନିକ। ଆସନ୍ତା 23 ତାରିଖ ବୁଧବାର ସନ୍ଧ୍ୟାରେ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଚାରିଆଡ଼େ ଚାଲିଛି ହୋମଯଜ୍ଞ, ଏହି ଅଭିଯାନ ନିଶ୍ଚୟ ସଫଳ ହେବ ବୋଲି ବୈଜ୍ଞାନିକମାନେ ଦୃଢ଼ ଆଶା ପୋଷଣ କରିଛନ୍ତି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ କୁହାଯାଇଛି ଯେ ଚନ୍ଦ୍ରଯାନ 3 ଅବତରଣ ପାଇଁ ସବୁ ପ୍ରସ୍ତୁତି କରାଯାଇଥିବା ବେଳେ ଏବେ ତାର ଆଭ୍ୟନ୍ତରୀଣ ଯାଞ୍ଚ କରାଯାଉଛି। ଅଗଷ୍ଟ 23 ସନ୍ଧ୍ୟା ପ୍ରାୟ 6:40 ଏହା ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ବୋଲି ଆଶା କରାଯାଉଛି। ଚନ୍ଦ୍ରର ଦକ୍ଷିଣ ଗୋଲାର୍ଦ୍ଧଟି ସବୁବେଳେ ପୃଥିବୀକୁ ପଛ କରି ରହିଥାଏ। ଏଠାରେ ବିଶ୍ୱର କୌଣସି ଦେଶ ପହଞ୍ଚିପାରିନାହାନ୍ତି। ଏଠାରେ ଆମ ପୃଥିବୀର 15 ଦିନ ରାତି ଓ 15 ଦିନ ସୂର୍ଯ୍ୟକିରଣ ରୁହେ। ପୃଥିବୀର ବିପରୀତ ପାର୍ଶ୍ୱରେ ରହୁଥିବାରୁ ଆମେ ତାହାକୁ ଦେଖିପାରୁନାହୁଁ। ଅବତରଣ ପାଇଁ ଚନ୍ଦ୍ର ଦକ୍ଷିଣ ମେରୁରେ ସମତଳ ସ୍ଥାନ ଖୋଜିବା ପରେ ସମସ୍ତ ପ୍ରକ୍ରିୟା ଚାଲୁ ହେବ। ସାଟେଲାଇଟ୍ ଆପ୍ଲିକେସନ୍ସ ସେଣ୍ଟର ଦ୍ୱାରା ଏହି କ୍ୟାମେରା ବିକଶିତ କରାଯାଇଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ସୂର୍ଯ୍ୟୋଦୟ ସମୟରେ ହିଁ ଅବତରଣ ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.